ଦେଖନ୍ତୁ, ଆଜି ହେଉଛି ସେଇ 24 ଅକ୍ଟୋବର ଯେଉଁଦିନ ଦାନା ବାତ୍ୟା ଥିଲା ହେଇ କେତେ ଯେ ପବନ ହେଉଛି ଆଜି ଆଜି 10ଟାରେ ବାତ୍ୟା ହେବ। କେତେ ଯେ ପବନ ହେଉଛି ହେଇ ଗଛ ପୁଚ ସବୁ ଭାଙ୍ଗିଗଲା ନାହିଁ, ଗଛ ଭାଙ୍ଗି ଦେଲା ଆମ ଆମ ଟମଣା ଗଛ ହେଲେ ବୋଉ କେଉଁଠି ଯିବା? ବୋଉ କ'ଣ କରୁଛନ୍ତି? ଲାଇନ୍ ତ କାଲି ଠାରୁ କାଟିଲାନି ଆଉ ଦଉନି, ଏଗାର ଘଣ୍ଟା ରେଡ଼ି ସିଏ ଶୋଇପୁଛି ଯାଇକି। କୁହ କ'ଣ କରୁଛି? କେତେ ଦୂର ଆଇଲାନି ବାତ୍ୟା? ରାତିରେ ବା ସବୁ ଉଡ଼େଇ ଆଣିନି, ସେଇଥିପାଇଁ ରେଡ଼ି ରେଡ଼ି କରି ବସିଛ। ଆଉ ଗଛ ପଛ ସବୁ ଉପାଡ଼ି ସାରିଲାଣି, ମୁଁ ଅମୃତ ଭଣ୍ଡା ଗଛ ଉପାଡ଼ି ଦେଖିଛ? କୋଉଦିନ ହେ ଧୂଆଁ ଇଏ ପାଲ ଫାଲ ସବୁ ଉଡ଼ି ନେଇଗଲା ଲୋକ। ଦାନା ମିଳିବ ଦେଖିଲା, ବାତ୍ୟା ନା ହଉଛି ଦାନା, ଦାନା ଦେବେ କେତେ ପବନ ହେଉଛି ଏଇ ଉଡ଼େ ଆଡ଼େ ସବୁ ପାଳ, କିଛି ଆଉ ଅବସ୍ଥା ନାହିଁ। ଆଉ ରାତି 10ଟା ବାହାରିବ କେତେବେଳେ ଭିତର କନିକା ଡାମରା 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 ମାତ୍ର କେତେ ଦୂର ତାଳ ଥିବ ହୋଲିଲାଣି ଏ ପାଲରେ ବାନ୍ଧିଦେବ, ନ ସେ ପାଲ କେତେ ଉଡ଼ି ପଳାଇଯିବ ଅଛି ପାଲ ବାନ୍ଧ, ନ ସେ ରାତିରେ ବାତ୍ୟାରେ ଟାଣି ନେଇଯିବ। ଘସି ବସି କିଛି ନାହିଁ, ସବୁ ଉଡ଼ିଆ ଫାପା ଦେଇ ଛାତରେ ଡାଳା ପୁଟା ଯାହା ଥିଲା ସବୁ ସଫା କରି ଛାତ ପୁରା ନୂଆ ରକମ କରିଦେଇଛି, ମସିଆ ଧୂଳି ନେଳି ସବୁ ଛାତରୁ ପଳେଇ ଯାଇଛି, ଛାତ ପୁରା ଗଲା ଖୋଜିକା ଯାଇ ଥୋଇଛି ତିତିଲି ବାତ୍ୟା ପୁରା ତିତିଲି ପୁରା ତିତିଲି ବେଳେ ଉଡ଼େଇ ନେଇ ପଳେଇଛି ତାର ତିତିଲି ଆଉ ହୁଡ଼ୁ ହୁଡ଼ୁ ଆଉ କ'ଣ ତ ହାନି ଗୋଟେ ଫନି ଦାନା ମିଳିବ ଦାନା ଆ ଗୋଡ ଚକୁଡ଼ି ହେଇଗଲା ଲୁ ରାତି ଖାଇଦେବା ମୁଁ ଦୁଇ ତିନିଟା ଖାଇବି ଆଉ ମୁଁ ଦେଖିବି ଆଉ ଗାଈକୁ ଉଡ଼ିବ ନା ଡାଳ ଗୋଟେ ଭାଙ୍ଗିଲେ କିଛି ନାହିଁ।
ମୁଁ ଶୋଇବି ନା ମୁଁ ଶୋଇବି ନା କ'ଣ ଦେଖିବ ନା ଗୁରିଆ ଗୋଡ଼େଇ ନେଇ ପଳେଇ ସୁପର ମ୍ୟାନ୍ ମାଆକୁ ଛୁଆକୁ ଦି ଜଣ ନେଇ ଆସିବି ମୂର୍ତ୍ତି ହଉ ଦଢ଼ି କରିଦେବ ଆସ ହଗି ସେ 25 ତାରିଖ ପୁରା ଦିନ ପର୍ଯ୍ୟନ୍ତ ହବ ଲୋ ଭାବିଛ କଣ ଖାଲି ରାତିରେ ପୁରା ଦିନ ପର୍ଯ୍ୟନ୍ତ ହବ ଆଉ କଣ 24-25 ରାତି 12ଟାରେ ଆସିବ 25 ଦିନ ସାରା ପୁରା ଗଞ୍ଜା କେଲେ ମତେ ଆଇଲା ସାଇଲେନ୍ସ ବାଜିଲା ସବୁ ବାତ୍ୟା ସାଇଲେନ୍ସ ବାତ୍ୟା ସାଇଲେନ୍ସ ବାଜିଲାନି ନ୍ୟୁଜ୍ ଫ୍ୟୁଜ୍ ସବୁ ଆଉଛି ଆଉ ସାଇଲେନ୍ସ ବାଜିଲା ହଉଛି ତା ସାଇଲେନ୍ସ ଖାଲି ଖାଲି ରଡ଼ ମସଲା ଖାଲି ରଡ଼ ଛାତର ଗୋଟିଏ କଣରୁ ମାନେ କେତେ ଗୁଡା ରଡ଼ ସବୁ ଦେଖାହଉଛି ସବୁ ଲୋକ ଯାଇଥିଲେ ଦେଖିବା ପାଇଁ ଆଉ ଗୋଟେ ଗୋଟେ ସେଇ ଜାଗାରେ ଗୋଟେ ବଡ ଏଡେ ମୋଟା ଗଛ ଚେରଦାର କେତେ ବଡ ହେଇଥିବ ଆଉ ଜଣେ ଗୋଟେ ମଜା କଥା ଶୁଣିବୁ ହେଲା ଯେତେବେଳେ ଖଣ୍ଡିଆ ହୁଏ ତ ଉଡି ଉଡି ଯାଇଛି ଗୋଟେ ପୋଖରୀରେ ଖଣ୍ଡିଆ ହୁଏ ତ ପଡ଼ିଯାଇଛି କେମିତି ପଡ଼ିଲା ଖଣ୍ଡିଆ ହୁଏ ତ ଏରୁ ଯାହା ହବ ଡ୍ରପ ସବୁ ନେଇଯିବ ଜଣେ ପୋଖରୀରେ ସବୁ ମାଛ ନେଇ ପଳେଇଯାଇଛି ଆଣିକି ରାସ୍ତା ଉପରେ ମାରିଦେଇଛି ମାଛ ଯିଏ ଖାଲି ଏଡେ ଏଡେ ମାଛ ଖାଲି ଖପର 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 ହଉଛି ଇଏ ବାହାରେ ତ ଘୁଟି ଯୋଉଟା ଯୋଉ ଇଏ ଖଣ୍ଡିଆ ହୁଏ ତ ପଳେଇଲା ମାଛ ଯିଏ ତ ପଳେଇଲା ଅଖରେ ଘୁରି ନେଇ ଚାଲିଲି ଆଉ ମାଛ ଶସ୍ତାରେ ମିଳିଛି ଧରିବା ପଡ଼ୁନି ଭଲ ଆହୁରି ଲୋକଙ୍କର ମାଛ ଧରିବାକୁ ପଡିବ ନା ପୋଖରୀରୁ ଛାଡିଥିଲା ମୁଁ ଆଲି ସେ ନିଜ ପୋଖରୀ ଖୋଲିଥିଲା ମାନେ ଛାଉଁଛା ମାଛ ହୋଇଥିଲେ ଛାଡିଥିଲା ମାଛ ଯୋଉ ଖଣ୍ଡିଆ ପୁତ ଯୋଉ ଯେମିତି ବୁଲି ଝଡ଼ ପଡ଼େ ନା ବୁଲି ବୁଲି ତା ନଣ ଛାତ କଣ ଘୋପାଡି ନେଇ ଯାଇଥିଲା ଖାଲି ମସଲା ନେଇ ଯାଇଛି ରଡ଼ ଅଛି ଆଉ ଜଣଙ୍କର ଅଛି ଯୋଉ ଇଏ ନୁହଁ ପୋଖରୀରୁ ମାଛ ତ ସବୁ ଆଣି ରାସ୍ତାରେ ପକେଇଦେ ସବୁ ଲୋକ ନେଇଗଲେ ଯିଏ ଯେତେ ପାଇଲେ ନେଇଗଲେ ଅଖର ପୁରେଇ ବେଗ ବାଲ୍ଟି ଯିଏ ଯେତେ ପାଇଲେ ନେଇଗଲେ ଆଉ ସେ ଯୋଉ ଗଛରେ ଚାକୁଡ଼ା ଗଛ ପଟଟା ତାକୁ ନେଇ କୋଉଠି ଫପା ଥୁକେ ଜାଣି ସେ ଗଛ ଗଛ କୁଆଡ଼େ ଫପାଡ଼ି ଦେଇଛି କେହି ପାଉନି ସିଏ ପୁଣି ଗଛ ଏତେ ଗୋଟେ ଗଛ ନେଇଗଲା କବେ କବେ ଯିଏ ଛାଡ଼ିଥିଲା ତାର ହବ ନା ଆଉ ସେ ଛାଡ଼ିଥିଲା କେତେ ପଇସା ଦେଇ ତା ସେ ନେଇଯାଉଛି ପୋଖରୀ ବନ୍ଦ କରିଥିଲା ନା କଣ ଆଉ ପୋଖରୀ ବନ୍ଦ କରିଥିଲା ଖାଲି ପୋଖରୀ କଣ ଗାଧେଇବେ ଆମକୁ ତ ଖଣ୍ଡିଆ ଲାଗୁ ଟେକା ଫପଡ଼ ଦେଖ ମଣିଷ
ଆସିଲା ବେଳକୁ ଲୁଣି ପାଣି ଛାଡ଼ିଗଲା କେମିତି
ঘর কেতে ঘর পুরো ফুল এলা হ্যাঁ আর টিভি ফিভি সব ওই খোলা ফেলে নুয়া বাগ এলে টিভি ଯାଇଥିଲେ ନା ଗଲା ଟିକେ ଗାଁରେ ରହିକି ଛୁଆ ପାଖରେ ରହିକି ଆଉ
لكن هناك مكان لدينا مكان لدينا مكان لدينا مكان ديرة ستكيوتو راني.
جاي بارنيلو جاي بارنيلو يا انا كيف حالك يا سيدي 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 يا دي دا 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 بورو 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 ب